କୁ ଏକ ଭିକ୍ଷାବୃତ୍ତି ମୁକ୍ତ ସହର ଭାବେ ଗଢ଼ି ତୋଳିବା ପାଇଁ ବିଏମ୍ସି ପକ୍ଷରୁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରାଯାଇଛି। ଏଥିପୂର୍ବରୁ ଆମେ ଭିକ୍ଷୁକମାନଙ୍କୁ କୋଭିଡ଼ ସମୟ ପାଖରୁ ଆରମ୍ଭ କରି ସେମାନଙ୍କୁ ରାସ୍ତା କଡ଼ରୁ ଉଦ୍ଧାର କରି ଆମ ବିଏମ୍ସିର ଅଧୀନରେ ଥିବା 8ଟି ଆଶ୍ରୟସ୍ଥଳୀରେ ରଖୁଥିଲୁ। ଏହାପରେ ସେମାନଙ୍କୁ 2ଟି ଟେମ୍ପୋରାରୀ ଆଶ୍ରୟସ୍ଥଳୀରେ ମଧ୍ୟ ରଖୁଥିଲୁ। ଏଥିସହିତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାମ ମନ୍ଦିର ଅଞ୍ଚଳରୁ ଏବଂ ଲିଙ୍ଗରାଜ ମନ୍ଦିର ଅଞ୍ଚଳରୁ ଭିକାରୀମାନଙ୍କୁ ଆମେ ଉଦ୍ଧାର କରିକି ତାଙ୍କୁ ଆଶ୍ରୟସ୍ଥଳୀକୁ ନେଇଥିଲୁ ଏବଂ ସମ୍ପୂର୍ଣ୍ଣ ସହରକୁ ଭିକ୍ଷାବୃତ୍ତି ମୁକ୍ତ ଅଞ୍ଚଳ ରୂପେ କରିବା ପାଇଁ ଆମେ ସରକାରଙ୍କୁ ବିଏମ୍ସି ତରଫରୁ ପ୍ରସ୍ତାବ ଦେଇଥିଲୁ। ସରକାର ଏଥି କ୍ରମରେ ଇନ୍ ଦ ମିନ୍ ଟାଇମ୍ ସରକାର 300 ଭିକ୍ଷୁକମାନଙ୍କୁ ଥଇଥାନ କରିବା ପାଇଁ ଆଦେଶ ପାରିତ କରିଛନ୍ତି, ଯାହାଫଳରେ ଆମେ ଅପରେସନ ମ୍ୟାନେଜମେଣ୍ଟ କରିବା ପାଇଁ UOI ଆହ୍ୱାନ କରିଛୁ। ଇଚ୍ଛୁକ ସଂସ୍ଥାମାନେ ଏଥିରେ ପାର୍ଟିସିପେଟ୍ କରିବେ। ଏହାପରେ ଆମେ ଏଜେନ୍ସି ସିଲେକ୍ସନ୍ ପରେ ବିଧିବଦ୍ଧ ଭାବେ ଆମେ ଭୁବନେଶ୍ୱର 3ଟି ଜୋନ୍ରେ 3ଟି ଆଶ୍ରୟସ୍ଥଳୀ ବା ଭିକ୍ଷାବୃତ୍ତି ଭିକ୍ଷୁକମାନଙ୍କ ପାଇଁ ସ୍ଥାନ ନିରୂପଣ କରି ସେଠି ତାଙ୍କୁ ରଖିବୁ। କେତେ ବେଡ୍ ପ୍ରତି ସେଣ୍ଟର୍ଟି 100 ଭିକ୍ଷୁକମାନଙ୍କ ପାଇଁ ରହିବ। ଗୋଟିଏ ଆଶ୍ରୟସ୍ଥଳୀ ରହିବ ଆମର ଓମେନ୍ ଏବଂ ଚାଇଲ୍ଡ ପାଇଁ, ଆଉ ଗୋଟିଏ ରହିବ ବୃଦ୍ଧ ଲୋକମାନଙ୍କ ପାଇଁ, ଆଉ ଗୋଟିଏ ଆମର ହଁ ସେଠି ଆମର ବ୍ୟବସ୍ଥା ରଖାଯାଇଛି। ସେଠି ସେମାନଙ୍କୁ ଟ୍ରେନିଂ ଦିଆଯିବ, ସେମାନଙ୍କୁ ଖାଦ୍ୟ ପାନୀୟ ରହିବାର ସମସ୍ତ ବ୍ୟବସ୍ଥା ମଧ୍ୟ ସରକାର ଏଥିପାଇଁ ଅର୍ଥ ବ୍ୟବସ୍ଥା ଏଜେନ୍ସି କିଛି ସାର୍ ଆପ୍ଲାଏ କଲେଣି କି ଟେଣ୍ଡର ପାଇଁ? ଏଇଟା ତ ଆଜିଠୁ ଆରମ୍ଭ ହେଇଛି, 15 February ଲାଷ୍ଟ ଡେଟ୍ ଅଛି। ସାର୍ ସେମାନଙ୍କର ପ୍ରକୃତ ଘର ଠିକଣା ଆଣି ତାକୁ ଛଡ଼ା ଯିବା ପାଇଁ କ'ଣ ବ୍ୟବସ୍ଥା ହେଉଛି? ନିଶ୍ଚିତ ରୂପେ ଏହା ପୂର୍ବରୁ ଆପଣମାନେ ଦେଖିଥିବେ ଆମେ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଥିଲୁ, ଆପଣମାନେ ଯେଉଁମାନେ ଆମ ସହିତ ଅଛନ୍ତି ଆପଣ ଦେଖୁଥିବେ, ଆମେ ରାତି 10:00-11:00 ପର୍ଯ୍ୟନ୍ତ ଆମେ ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲୁ। କିଛି ବ୍ୟକ୍ତିମାନେ ମଧ୍ୟ ଖାଦ୍ୟ ବସ୍ତ୍ର ସବୁ ବାଣ୍ଟୁଥିଲେ। ଆମେ ସେମାନଙ୍କୁ ନିବେଦନ କରିଥିଲୁ ଯେ ଯେଉଁମାନଙ୍କର ବାଣ୍ଟିବାର କଥା ଅଛି ସେମାନେ ଆସି ଆଶ୍ରୟସ୍ଥଳରେ ବାଣ୍ଟନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ, ଲୋକମାନେ ଏହାକୁ ସାଦରେ ଗ୍ରହଣ କରିଛନ୍ତି। ବହୁତ ବ୍ୟକ୍ତି ମଧ୍ୟ ଆଗ୍ରହ ସହକାରେ ବର୍ତ୍ତମାନ ଆଶ୍ରୟସ୍ଥଳୀରେ ଆସି ଖାଦ୍ୟ ବସ୍ତ୍ର ଦେଉଛନ୍ତି, ଆମକୁ ଖୁସି ଲାଗୁଛି। ଏବଂ ଆମର ସବୁବେଳେ ଭୁବନେଶ୍ୱର ମହାନଗର ନିଗମ ସମସ୍ତଙ୍କୁ ଅପିଲ୍ କରୁଛି, ଏଥିରେ ଆମ ସମସ୍ତେ ସାହାଯ୍ୟ କରନ୍ତୁ ଏବଂ ସହରକୁ ଏକ ଭିକ୍ଷାବୃତ୍ତି ମୁକ୍ତ ସେମାନଙ୍କୁ ସେଥିପାଇଁ ଆମେ ତାଲିମ ଦେବୁ ସେଠି ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବୁ।